ମୁଁ ଜାଣିଥିଲି ତୋ ଭଳି ନିଚ ପ୍ରକୃତିର ମଣିଷ ଏମିତି ଛୋଟିଆ କାମ କରିବା କଥା। ସରି ଆକ୍ଚୁଆଲି ରାମ ନାହାନ୍ତି ନା, ସେଇଥିପାଇଁ ରୁହି ତୁ ମୋତେ ଜାଣିପାରୁନ। ଚିକି କ'ଣ କରିପାରେ? ରାମଙ୍କ ଆଗରେ ମୁଁ ଟିକେ ଇନୋସେଣ୍ଟ ହୁଏ, ବଟ୍ ତୁ ଜାଣିନୁ ଚିକି। ମୁଁ ଜାଣିଥିଲି ତୋ ଭଳି ନିଚ ପ୍ରକୃତିର ମଣିଷ ଏମିତି ଛୋଟିଆ କାମ କରିବା କଥା ନିଶ୍ଚୟ ଭାବିଥିବ। ଆଉ ସେଇଥିପାଇଁ ମୁଁ ଆଗରୁ ବି ରେଡି ଥିଲି। ତୁ କ'ଣ ଭାବିଛୁ ରାମକୁ ତୁ ନିଜର କରିନେବୁ? ରାମ କେବଳ ଆଉ କେବଳ ମୋର, ଆଉ ଏ ଘର ମୋର, ଆଉ ଜେଜେମାଙ୍କ ବିଶ୍ୱାସ ବି ବହୁତ ଜଲ୍ଦି ମୋର ହବ। ଆଉ ତୁ ଆଉଟ୍। ତୁ କ'ଣ ଜାଣିଛୁ? ପରିଚୟ ନଥିବା ଗୋଟେ ଆଇଡେଣ୍ଟିଟି କ୍ରାଇସିସ୍, କେବେ ଏଠି ତ କେବେ ସେଠି। ଚିକି ସବୁ କିଛି ମାଇଣ୍ଡ କରେ, ହେଲେ ରାମଙ୍କ ଉପରେ ଯଦି ତୁ ନଜର ବି ପକେଇବୁ ନା, ଚିକି ସହିପାରିବନି। ଆଉ ସେ କ'ଣ କରିପାରିବ ସେଟା ତୁ ଭଲ ଭାବରେ ଜାଣିଛୁ। ତୁ କ'ଣ ପଚାରୁଥିଲୁ ମୁଁ କିଏ, ମୋ ପରିଚୟ କ'ଣ? So for your kind information, ମୁଁ ହେଉଛି ମାନେ ମୋ ପରିଚୟ, ମୁଁ ହେଉଛି ଚିକି ରାମଙ୍କର ପତ୍ନୀ। ତୁ ତ ଭଲ ଭାବରେ ଜାଣିଥିବୁ। ଆଉ ତୁ କ'ଣ ଥିଲେ ତୁ ଭଲ ଭାବରେ ଜାଣିପାରୁଥିବୁ ନା କ'ଣ? ଠିକ୍ କହିଲି ତ? ଆଉ ଗୋଟେ କଥା ଶୁଣିବି, ଆଗରୁ ତ ମମି ମୋ ସାଥିରେ ଥିଲେ,